Hello, hi, welcome to my YouTube channel। ଏପଟେ ଆଜ୍ଞା ସକାଳୁ ସକାଳୁ ଯେତେ କଖାରୁ ଶାଗ ହେଇଥିଲା ଘରେ, ସେଥିପାଇଁ ଆଗ ତୋଳି ଦେଇ ତାକୁ ଭଲସେ ଧୁଆଧୁଇ କରି ପାଣି ନିଗାଡ଼ିବା ପାଇଁ ରଖିଦେଇଥିଲି। ଯେମିତି ପାଣି ନିଗାଡ଼ି ଯାଇଛି, ମୁଁ ତାପରେ ପନିକି ଧରିକି ବସି ପଡ଼ିଛି କାଟିବା ପାଇଁ। ଯାହା କୁହନ୍ତୁ ଆଜ୍ଞା, କଖାରୁ ଶାଗ ଖାଇବା ପାଇଁ ବହୁତ ଟେଷ୍ଟି। କ'ଣ ଆଜ୍ଞା, ସତ କହୁଛି ନା? ଆଉ ତାକୁ ବାଛିକି ଧୋଇ ଧୁଆକି କରିବାଟା ତାଠୁ ଆହୁରି କଷ୍ଟ। ଯେତେବେଳେ ଟିକେ ଇଚ୍ଛା ହେଇଛି କଖାରୁ ଶାଗ ଖାଇବା ପାଇଁ, ନିହାତି ତ କାଟାକୁଟି କରିବାକୁ ପଡ଼ିବ। ଏପଟେ ମୁଁ ସବୁ ଶାଗକୁ କାଟି ଦେଇଥାଏ। ଆଉ ଯେଉଁ ବୁଢ଼ା ଶାଗ ଗୁଡ଼ାକ ଦେଖୁଛନ୍ତି ମୁଁ ପକେଇଛି, ସେଗୁଡ଼ାକ ଦେଲେ ଭଲ ଟେଷ୍ଟ ହେବନି, ସେଥିପାଇଁ ମୁଁ ତାକୁ ଫୋପାଡ଼ି ଦେଇଛି। ଆଉ ଏପଟେ ଟିକେ କଖାରୁ ଡେଣ୍ଠା ବି କାଟି ଦେଇଥିଲି। ଯେମିତି ମୋର ଡେଣ୍ଠା କଟା ସରିଯାଇଛି, ଏପଟେ ଟିକେ କଖାରୁ ଟିକେ ଥିଲା, କଖାରୁ ଟିକେ କାଟିଦେଲି। କାହିଁକି ନା ଆଜ୍ଞା, କଖାରୁ ଶାଗ ହେବ ଆଉ ଯଦି ତା ଦେହରେ ଟିକେ କଖାରୁ ନ ପଡ଼ିବ, ଥୋଡ଼ି ନା ଟେଷ୍ଟ ଲାଗିବ? ଆଉ ଏପଟେ ମୋର ସବୁ ପନିପରିବା କଟା ବି ସରିଯାଇଥାଏ। ତାପରେ ମୁଁ ସିଧା ପଳେଇ ଆସିଥିଲି ରୋଷେଇ ଘରକୁ। ଦେଖୁନାହାନ୍ତି, ଅଲରେଡ଼ି ଗ୍ୟାସ୍ ଲଗେଇ ଦେଇଥିଲି, କଡ଼େଇ ବସେଇ ଦେଇଛି। କାଟି ଦେଇଥିବା କଖାରୁ ଶାଗ, ଡେଣ୍ଠା ଆଉ କଖାରୁ ସବୁକୁ ପକେଇ ଦେଇକି ଟିକେ ସିଝେଇବା ପାଇଁ ଛାଡ଼ିଦେବି। ଆଉ ଏପଟେ ଆଜ୍ଞା ଟିକେ ଲୁଣ ପକେଇବି, କାହିଁକି ନା ଲୁଣ ନ ପକେଇଲେ କ'ଣ ଟେଷ୍ଟ ଆସିବ? ଫାଇନାଲି ମୋର ସବୁ କିଛି ମୁଁ ଦେଇ ଦେଇଥିଲି। ତାକୁ ଟିକେ ଭଲସେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଟିକେ ଘୋଡ଼ଣୀ ଦେଇ ଦେଇଥିଲି ଆଉ 15 ମିନିଟ୍ ତାକୁ ଛାଡ଼ିଦେଲି ସିଝିବା ପାଇଁ। କାହିଁକି ନା ଆଜ୍ଞା, ଯେହେତୁ କଖାରୁ ଶାଗ ଟିକେ ସିଝିବା ପାଇଁ ତ ଟାଇମ୍ ନିଏ। ଯେହେତୁ ଡେଣ୍ଠା ପଡ଼ିଥାଏ, ପୁଣି କଖାରୁ ଶାଗ ଗୁଡ଼ାକ ଏତେ ଡବା ଡବା କରିକି କଟା ହେଇଥାଏ, ଆଉ ପୁଣି କଖାରୁ ଗୁଡ଼ାକ ବି ଡବା ଡବା କରିକି କଟା ହେଇଥାଏ, ସେଥିପାଇଁ। ଏପଟେ ମୋର ଯେମିତି 15 ମିନିଟ୍ରେ ସିଝି ଯାଇଛି, ଦେଖୁନାହାନ୍ତି, ମୁଁ ସିଧା ଗୋଟେ କଂସାରେ ନେଇକି କାଢ଼ିବାରେ ଲାଗିଥାଏ। ଆଉ ତାପରେ ଭାବୁଛନ୍ତି କ'ଣ କରିବି? ଦେଖୁଥାନ୍ତୁ, ଦେଖୁଥାନ୍ତୁ, ଏବେ ବଘରେଇବା ଟାଇମ୍। ତାପରେ ମୁଁ ଗୋଟେ କଡ଼େଇ ପୁଣି ବସେଇ ଦେଇଥିଲି, ଟିକେ ତେଲ ଦେଇ ଦେଇଥିଲି। ତେଲରେ ପୁଣି ଟିକେ ସୋରିଷ ଦେଇଥିଲି ଆଉ ଟିକେ ଲଙ୍କା ଦେଇ ଦେଇଥିଲି। ମୁଁ ସବୁବେଳେ ଫୁଟଣରେ ନର୍ମାଲ ସୋରିଷ ଟିକେ ହିଁ ଫୁଟାଏ। ଯେମିତି ମୋର ଫୁଟି ହେଇଯାଇଛି, ଏପଟେ ମୁଁ ରଖିଥିବା ଯେଉଁ ଛେଚିକି ରସୁଣ, ତାକୁ ତ ପକେଇ ଦେଇଛି। ଆଉ ଯେମିତି ଲାଲ ଲାଲ ହେଇଯାଇଛି, ଯେଉଁ ସିଝେଇକି ରଖିଥିଲି ଶାଗ, କଖାରୁ ଆଉ ଡେଣ୍ଠା, ସେଗୁଡ଼ାକ ପକେଇ ଦେଇକି ଭଲସେ ନଡ଼ାଚଡ଼ା କରିଦେଲି। ଫାଇନାଲି ମୋର କଖାରୁ ଶାଗ ତିଆରି ହେଇଗଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।